नमस्कार अर्गस ब्रेकिंग को स्वागत करुच्छी कमलाकांत। वर्तमान सबुठ बड़ खबर ममिता को हत्या करथिबा मानिछि गोविंद। गत काली धरा पड़ा आज से मानिछि से हत्या करिछि। जहाँ सूचना वर्तमान आर्तमान सबुठ बड़ खबर ममिता को हत्या करथिबा कथा गोविंद मानिछि एवं जेरा बेले सत कथा कहिछि गोविंद साहू। हत्यारे एकाधिक लोक सामिल थिले एवं दुई मुख्य संदिग्ध को खोजुछि बलांगीर पुलिस। हत्या कथा स्वीकार करथिबा सूचना देछि बलांगीर पुलिस। जहाँ वर्तमान सबुठ बड़ खबर आसुछि जे ममिता को हत्या करथिबा कथा गोविंद मानिछि एवं जेरा बेले से सत कथा मानिथिबा। जहाँ वर्तमान सबुठ बड़ सूचना आसुछि एवं हत्यारे एकाधिक लोक सामिल थिले एवं दुई मुख्य संदिग्ध को बलांगीर पुलिस खोजुथिबा। जहाँ वर्तमान ताजा अपडेट आसुछि आम सहित संतोष जेना रही प्रतिनिधि। संतोष बड़ अपडेट आसुछि आप लगातार सेठे रही कौन अधिक अपडेट आसुछि आउ केते लोक सेथरे सामिल थिले एवं जो दुई संदिग्ध कथा कहा जाउछि सेमाने किए बोली किछि वर्तमान पर्यंत सूचना मिलुछि कि संतोष? देखंतु निस्ताबे कमलाकांत वर्तमान समय बड़ खबर जे गोविंद साहू जेरा बेले सत मानी आउ पुलिस मुखा खोली एथिपई आमे पुलिस मुखा खोली बोली कही परबा जे प्रथम थर नुहे द्वितीय थर गोविंद साहू धरा पड़ा पर बलांगीर एसपी कार्यालय जेरा करा जाउतला एवं जेरा करबा पर एबे ताकु सीधा सड़क जो सिंधेकेला थाना अच्छी से अणा जा बंगमुंडा थाना को मध्य यापर नियाजिबा ताकु कोर्ट फरार करा जिबा एवं एकथा पूरा स्पष्ट जे डीएसपी अछंती जे तदंतर भार नहींचंती जे दायित्व नहींचंती से एक प्रकार वर्तमान समय सूचना देइचंती जे हत्यारे केवल गोविंद साहू नुहंती एकाधिक लोक एथरे सामिल अछंती आउ ए एकाधिक लोकतरु दुई जन जो माने मुख्य संदिग्ध अछंती से मानंकु वर्तमान पागल पागल पर ही वर्तमान बलांगीर पुलिस चारिटी टीम सबुटी खोजुचंती पैंतरा मारुचंती आउ एका सांगरे पुलिस टार्गेट रखी समस्त को कोर्ट रे हाजर करा जिबो एवं ममिता मेहरांकर मर्डर मिस्ट्री उपरु परदा हटिबो। किंतु ये दुई संदिग्ध वर्तमान समय चकमा दउचंती सेमानन को ट्रैकिंग चलीछि एवं सेमानन को पाखरे खूब शीघ्र निकटतर हबो बलांगीर पुलिस एवं जी आयो अछंती जे आयो अछंती वर्तमान समय से वर्तमान समय तांकर खूब निकटतर हि सालेनी एवं दुई संदिग्ध को गिरफ करया परे से निश्चित भाबरे सूचना देवे एवं सेत बेले मध्य आमे दर्शक मानक देखेबा जे किभली भाबरे पूरा ब्लूप्रिंट प्रस्तुत थिला एवं जो दुई संदिग्ध को वर्तमान समय बलांगीर पुलिस खोजुची सेमानन को वर्तमान समय अति पाखरु तांकर जो माने लोकल सोर्स अछि एवं जो चार थानार पुलिस वर्तमान समय लागिछंती सिंधेकेला थाना पुलिस कथा कोंतु टिटलागर थाना पुलिस कथा कोंतु जे तो आयो अछंती जे डीएसपी से वर्तमान मध्य घटनास्थल रे पहुंच जाइछंती एवं एपाने वर्तमान चारटी टीम गठन करी वर्तमान समय खोलताड़ आरंभ करिछंती एवं ममिता मेहरा जे प्रिंसिपल थिले तांकु हत्या कथा स्वीकार करा जाय सरबा परे वर्तमान समय अपेक्षा जे काही की तांकु हत्या करा जायतिला काही की तांकु स्कूल कॉलेज को डका जायतिला एवं किभली भाबरे कार्यकलाप थिला तांकु मारिले केमिति पोडिले केमिति पोतिले केमिति एवं ता पूर्वरु कमलाकांत आपनको गोटे बड़ सूचना देवाक चाहूँ जे वर्तमान सुधा पाखापाखी तीन जन को बलांगीर पुलिस अटक रखी आउ से तीन जन मुख्य भूमिका थाईपे वर्तमान समय आशंका कर अनुरोध करी जे सबुठ बड़ कथा जे यही कथा को आम समस्ते ध्यान देवा एवं ममिता मेहरा हिस्ट्री खुलासा करने जो मैंने या भितर जोड़ी से ना को चाहिए जे कहे प्लस टू कॉलेज जे प्रिंसिपल रही सी एर सामिल थी कथा वर्तमान समय प्राथमिक स्तर में सूचना मिलूँ एवं जे वाचमैन रही सी थी सामिल थी कथा सूचना मिलूँ एवं तृतीय व्यक्ति हूँ जेसीबी ड्राइवर एवं आउ दुई जन सीधा सड़क जो मैंने मर्डर में इनवल्व दुई संदिग्ध से अति निकटतर हाँपाई वर्तमान बलांगीर पुलिस चेष्टा करुच्ची एवं खूब निकटतर हो सारे खूब शीघ्र से गिरफ करने वर्तमान आशा। गोटे प्रश्न आसुच्छे वर्तमान भी कैप्टेन दिव्यशंकर मिश्र मुह खोलू ना जमती कि बारंबार चर्चा होची तो इस्तफा दाबी करछंती विरोधी माने तो आपन भी कहउछंती जे तांक सहित तो एकाधिक लोक सामिल थिले परोक्षरे हो बा जानतर हो बा अजानतर हो जदि मंत्री को ना सामिल आसुची एवं से इस्तफा देउनांती नैतिकता दृष्टि किंतु पुलिस पर भी संदेह से उठू आपन भी जमती कहते तो पुलिस वर्तमान कैप्टेन दिव्यशंकर मिश्र को तदंत परिसरभुक्त करिबो ना नहीं कारण जदि देखिबा जो प्रक्रिया पूरा डेरी करागला ता पछरे निहाती भाव में चाप पड़ा पुलिस पर एक संदेह करा चाप किए पकाते आ सबुठ बड़ ना जहाँ ना सामना आसूसी से होती कैप्टेन दिव्यशंकर मिश्र। संतोष
ଦେଖନ୍ତୁ ନିଶାରେ କମଳାକାନ୍ତ ସବୁଠୁ ବଡ଼ ଖବର ହେଉଛି ବର୍ତ୍ତମାନ ସମୟରେ ଯେହେତୁ ଆପଣ ଦେଖନ୍ତୁ ଇଏ ହେଉଛି ଦ୍ୱିତୀୟ ଥରର ଗିରଫଦାରୀ। ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ଗୋବିନ୍ଦ ସାହୁକୁ ସିନ୍ଦେକିଲା ଥାନା ପୋଲିସ ଗିରଫ କରିଥିଲା ଏବଂ ଦ୍ୱିତୀୟ କଥା ହେଉଛି ଏବେ ଏବେ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଗଠନ କରାଯାଇଥିଲା ଏବଂ ସେଥିରେ ନିହାତି ଭାବରେ ସନ୍ତୋଷ ଜେନା ଅଧିକ ଅପଡେଟ୍ ଦେଉଥିଲେ, ତେବେ କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ସେ ଦେଉଥିଲେ ଯେ ମମିତାଙ୍କୁ ହତ୍ୟା କରିଥିବା କଥା ଗୋବିନ୍ଦ ମାନିଛି ଏବଂ ଜେରା ବେଳେ ସେ ସତ ଓଗାଳିଛି। ତେବେ ସନ୍ତୋଷ ଯାହା ଅଧିକ ଅପଡେଟ୍ ଦେଉଥିଲେ ଯେ ଆଉ ଦୁଇ ଜଣ ଯେଉଁ ରହିଛନ୍ତି ମୁଖ୍ୟ ସନ୍ଦିଗ୍ଧ ଯିଏକି ଏଥିରେ ସାମିଲ ଥିଲେ ତାଙ୍କୁ ବଲାଙ୍ଗୀର ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ତାର ଅତି ନିକଟତର ହୋଇଛି ପୋଲିସ ବୋଲି ଯାହା ସୂଚନା ଆସୁଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ପୋଲିସ ଧରିବ ବୋଲି ଯାହା ଆଶା କରାଯାଉଛି। ତେବେ ହତ୍ୟା କଥାକୁ ସ୍ୱୀକାର କରିଛି ଗୋବିନ୍ଦ, ସବୁଠୁ ବଡ଼ ଖବର ବର୍ତ୍ତମାନର ବଲାଙ୍ଗୀର ପୋଲିସ ଏ ନେଇ ସୂଚନା ମଧ୍ୟ ଦେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଦ୍ୱିତୀୟ ଥର ଯେତେବେଳେ ଗୋବିନ୍ଦ ଆରେଷ୍ଟ ହେଉଛନ୍ତି ତାପରେ ଏ କଥା ସାମ୍ନାକୁ ଆସୁଛି। ସନ୍ତୋଷ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି, ସନ୍ତୋଷ କ'ଣ କହୁଥିଲେ ଆପଣ? ଦେଖନ୍ତୁ କମଳାକାନ୍ତ, ବଡ଼ କଥା ହେଉଛି ପ୍ରଥମରୁ ତାଙ୍କ ଡ୍ରାଇଭର ଏବଂ ଯିଏ ୱାଚମ୍ୟାନ୍ ଏବଂ ପ୍ଲସ୍ ଟୁ କଲେଜର ଯିଏ ପ୍ରିନ୍ସିପାଲ ଇଏ ତିନି ଜଣଙ୍କୁ ସ୍କାନରକୁ ଅଣାଯାଇଥିଲା, ଗୋବିନ୍ଦ ସାହୁ ଆଉ ଏ ତିନି ଜଣ। ଏ ତିନି ଜଣଙ୍କ ପାଖରୁ ହିଁ ସୂଚନା ମିଳିଲା ପୋଲିସକୁ ଯେ ଖେଳ ପଡ଼ିଆ ଭିତରେ କେଉଁଠି ନା କେଉଁଠି ମମିତା ମେହେରଙ୍କୁ ମାରି ଦିଆଯାଇଛି, ତାପରେ ପୋଡ଼ି ଦିଆଯାଇଛି, ତାପରେ ପୋତା ହୋଇଯାଇଛି ଏବଂ ଗୋବିନ୍ଦ ସାହୁ ଆଜି ସତ ମାନିଲା ଯେ ସେ ହତ୍ୟା କରିଛି। କିନ୍ତୁ ପୋଲିସ ଏ ଘଟଣାକୁ ଭୁଆଁ ବୁଲାଉଛି ବୋଲି ଆମେ କମଳାକାନ୍ତ କହିପାରିବା, କାହିଁକି ନା ଆପଣ ଦେଖନ୍ତୁ ଯେ ଏଫ୍ଆଇଆର୍ର ଆଜି ହେଉଛି ବାର ଦିନରୁ ଉର୍ଦ୍ଧ୍ୱ ସମୟ ବିତିଲା। ବାର ଦିନ ଭିତରେ ଏଗାର ଦିନ ବେଳକୁ ପୋଲିସ କେବଳ ସୁରାଗ ପାଇଲା ଯେ କେଉଁଠି ପୋତା ହୋଇଛି। ଆପଣ ଏକଥା ବି ବୁଝିପାରନ୍ତୁ ଯେ ଆରମ୍ଭରୁ ହିଁ ଗୋବିନ୍ଦ ସାହୁ ସମ୍ପର୍କରେ ସବୁ କଥା ପୋଲିସ ଜାଣିଥିଲା। ଯେତେବେଳେ ଆସନ୍ତାକାଲି କ୍ଷମା କରିବେ ଗତକାଲି ଧରା ପଡ଼ିଲା ଏବଂ ଆଜି ବେଳକୁ ଗୋବିନ୍ଦ ସାହୁ ମାନିଯାଇଛି ଏବଂ ଆପଣ ଜାଣିଲେ ବୋଧହୁଏ ଆଶ୍ଚର୍ଯ୍ୟ ହେବେ ସିନ୍ଧେଇକେଲା ଥାନା ପୋଲିସ ଚାରିଦିନ ପୂର୍ବରୁ ତାଙ୍କୁ ଅଟକ ରଖିଥିଲା, ଜେରା କରୁଥିଲା ଏବଂ କୁହାଯାଉଥିଲା ଗୋବିନ୍ଦ ସାହୁଙ୍କୁ ଗୁପ୍ତ ଜେରା କରାଯାଉଛି ଏବଂ ସେ ଗୁପ୍ତ ଜେରା ସମୟରେ ବୋଧହୁଏ ଗୋବିନ୍ଦ ସାହୁ ସବୁକିଛି ମାନିସାରିଥିଲେ ଏବଂ ସବୁ କଥା କହିସାରିଥିଲେ ଏବଂ ପୋଲିସ କେଉଁଠି ନା କେଉଁଠି ପେଚଅପ୍ କରିବା ପାଇଁ ଚେଷ୍ଟା କରୁଥିଲା, ଏ ଘଣ୍ଟାକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଥିଲା। ସେ ପର୍ଯ୍ୟନ୍ତ ପୋଲିସ କହୁଥିଲା ଯେ ଆମେ ଆମ ଝିଅ, ଯେଉଁ ଝିଅକୁ ମମିତା ମେହେରା ପୋଲିସ ବୋଲି ନିଜ ଝିଅ ବୋଲି କହୁଛି ସେ ଝିଅକୁ ତା ପରିବାର ଲୋକଙ୍କୁ ଫେରାଇ ଦେବ। କିନ୍ତୁ ତା ପୂର୍ବରୁ ପୋଲିସ ସ୍ପଷ୍ଟ ଭାବରେ ଜାଣିସାରିଥିଲା ଯେ ମମିତା ମେହେରା ଆଉ ନାହାନ୍ତି, ଏମିତି କିଛି ଦିନ ଭୁଆଁ ବୁଲାଇ ଦିଆଯିବ, ତାପରେ ଘଟଣାକୁ ରଫାଦଫା କରି ଦିଆଯିବ। ସିନ୍ଧେକେଲା ଥାନା ପୋଲିସ ଗିରଫ କରିବାର ଦ୍ୱିତୀୟ ଥର ହେଉଛି ଏ ଗୋବିନ୍ଦ ସାହୁଙ୍କୁ, କାହିଁକି ନା ଆପଣ ଦେଖନ୍ତୁ ଯଦି ସେଭଳି କିଛି ଘଟଣା ନଥିଲା ତାହେଲେ ଗୋବିନ୍ଦ ସାହୁଙ୍କ ଗାଡ଼ିକୁ କାହିଁକି ଚାରିଦିନ ପୂର୍ବରୁ ଜବତ କରାଯାଇଥିଲା? ଜବତ ଗାଡ଼ି ସେଇ ଲୋକର କରାଯାଏ ଯାହା ନାଁରେ ଅଭିଯୋଗ ରହିଛି, ଯିଏ ଭୁଲ କରିଛି। ଖାଲି ଖାଲିରେ ନିର୍ଦ୍ଦୋଷରେ କାହା ଗାଡ଼ିକୁ ଜବତ କରି ଥାନା ଭିତରେ ରଖିବା ଏବଂ ଗୁପ୍ତ ଜେରା ଚାରିଦିନ ଧରି କରିବା ଇଏ କୌଣସି ପୋଲିସ ମାନୁଆ ଲରେ ଏକଥା ନାହିଁ ବୋଲି ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏକଥା ଆମ ପାଖରେ ପୁରା ସ୍ପଷ୍ଟ, କେଉଁଠି ନା କେଉଁଠି ବଲାଙ୍ଗୀର ଥାନା ପୋଲିସ ଗୋଟିଏ ବଡ଼ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିଲା, ଯେଉଁ ଘଟଣା ଚାପିବାର ମୁଖ୍ୟ କାରପଟଦାର ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଆଉ ଏ କଥା ସାମ୍ନାକୁ ଆସିଲାଣି, ହତ୍ୟାରେ ଏକାଧିକ ଲୋକ ସମ୍ପୃକ୍ତି ଥିଲେ, ବର୍ତ୍ତମାନ ସମୟରେ ପ୍ଲସ୍ ଟୁ କଲେଜର ପ୍ରିନ୍ସିପାଲ, ୱାଚମ୍ୟାନ, ତାଙ୍କ ସହିତ ଜେସିବିର ଡ୍ରାଇଭର ଗୋବିନ୍ଦ ସାହୁ, ଏ ତିନି ଜଣଙ୍କୁ ଅଟକ ରଖିବା ସହିତ ଗୋବିନ୍ଦ ସାହୁକୁ ବର୍ତ୍ତମାନ ସିନ୍ଧେଇକେଲା ଥାନାକୁ ଅଣାଯାଉଛି, ଏଉଠୁ ବଙ୍ଗମୁଣ୍ଡ ନିଆଯିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ କମଳାକାନ୍ତ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଗୋବିନ୍ଦ ସାହୁ ନାଁରେ ବର୍ତ୍ତମାନ ଦୁଇ ଦୁଇଟି ମାମଲା, ଗୋଟିଏ ମାମଲା ହେଉଛି ସିନ୍ଧେଇକେଲା ଥାନା ପୋଲିସ ପାଖରେ ଯେଉଁଠି ଅପହରଣ କଥା କୁହାଯାଉଛି, ଆଉ ଦ୍ୱିତୀୟ ମାମଲା ହେଉଛି ଟିଟଲାଗଡ଼ ଥାନାରେ ଯେଉଁଠି ସେ ଅପହରଣ ହେଇଛି, କ୍ଷମା କରିବେ ଫେରାର ହେଇଛି ବୋଲି ତା ନାଁରେ ପୋଲିସ ଏଫ୍ଆଇଆର୍ କରିଛି। ଗୋବିନ୍ଦ ସାହୁ ନାଁରେ ଦୁଇ ଦୁଇଟି ମାମଲା, ଗୋବିନ୍ଦ ସାହୁରେ ଦୁଇ ଦୁଇଟି ମାମଲା ଏବଂ ପୋଲିସ ଖୋଜୁଛି କାହାକୁ, ଯେ ମମିତା ମେହେରାଙ୍କ ହତ୍ୟା ପଛରେ ଥିବା ପ୍ରତ୍ୟେକ ଲୋକଙ୍କୁ ପୋଲିସ ଖୋଜୁଛି। କିନ୍ତୁ ଟିଟଲାଗଡ଼ ଥାନାରେ ହେଇଥିବା ଏଫ୍ଆଇଆର୍ ଯେଉଁଥିରେ ଗୋବିନ୍ଦ ସାହୁ ଫେରାର ହେଇଛନ୍ତି, ଗୋବିନ୍ଦ ସାହୁଙ୍କୁ କିଏ ଫେରାର କଲା ସେ ଲୋକଙ୍କୁ ପୋଲିସ ଖୋଜିବ ତ? ଏବଂ ଫେରାର କରିବା ପଛରେ ଆପଣ ନିଶ୍ଚୟ ଭାବେ ଜାଣିଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କର ଅତି ଘନିଷ୍ଠ ଏବଂ ଅତି ପାଖ ଲୋକ କୁହାଯାଉଥିଲା ଗୋବିନ୍ଦ ସାହୁ, ଏବଂ ତାଙ୍କରି ପ୍ରରୋଚନାରେ ତାଙ୍କରି ପ୍ରେରଣାରେ ବୋଧହୁଏ ଗୋବିନ୍ଦ ସାହୁ ଫେରାର ହେଇଛି। କାହିଁକି ନା 51 ବର୍ଷୀୟ ଗୋବିନ୍ଦ ସାହୁ 50-60 ଯବାନ ଥିବା ବ୍ୟାରେକରୁ କିଭଳି ଚମ୍ପଟ ମାରିବ, ଯେଉଁଠି 15 ଫୁଟର ତାର ଜାଲିର ବାଉଣ୍ଡ୍ରି ହେଇଛି ସେ ବାଉଣ୍ଡ୍ରି ଡେଇଁବ ଏବଂ ରାସ୍ତା ଉପରେ ଅର୍ଥାତ୍ ଥାନାର ଆଗରେ
ଯେଉଁଠି ଡିସିଓ ବସିବା କଥା, ଆଇଆଇସି କୋଭିଡ୍ ପାଇଁ ସେଇଠି ଚେୟାର ପକାଇ ବସୁଛନ୍ତି, ସେଇଠି ସିଙ୍ଗଲ ଷ୍ଟାର ଡବଲ ଷ୍ଟାରର ଅଧିକାରୀ ବସୁଛନ୍ତି, ସେଇଠି ଦୁଇ ତିନି କନେଷ୍ଟବଳ ରହୁଛନ୍ତି, ପଚାଶ ଷାଠିଏ ଯବାନଙ୍କୁ ପାରେଇ ଆଇଆଇସି ଏସ୍ଆଇ ଏଏସ୍ଆଇ ଏବଂ ତାଙ୍କ ପାଖରେ ଥିବା କନେଷ୍ଟବଳଙ୍କୁ ପାରେଇକି ଜଣେ ଡେଇଁକି ପଳେଇଲା ଏବଂ ମୁଖ୍ୟ ରାସ୍ତାରୁ ଦୌଡ଼ି ଦୌଡ଼ି ଯାଇ ସିନ୍ଧେଇ ଲୁଚିଲା, ପୁଣି ତା ଭଉଣୀ ଘରେ ଲୁଚିଲା। ଏକଥା ବୋଧ ହୁଏ ଅସମ୍ଭବ। ପୋଲିସ ହୁଏତ ଲୋକଙ୍କୁ ବୋକା ବନାଉଥାଇପାରେ, ପୋଲିସ ହୁଏତ ଲୋକଙ୍କୁ ଭୁଆଁ ବୁଲେଇ ଥାଇପାରେ, ପୋଲିସ ହୁଏତ ଏକଥା ସମସ୍ତଙ୍କୁ ଭୁଲେଇ ଦେବା ପାଇଁ ଚେଷ୍ଟା କରୁଥାଇପାରେ, କିନ୍ତୁ ଆମେ ଏକଥା ସତ ଯେ କାଲି ବ୍ୟାରେକର ଚିତ୍ର ଦେଖିବା ପରେ ଆମେ ସ୍ପଷ୍ଟ ହେଲେ ଯେ ଗୋବିନ୍ଦ ସାହୁ ଫେରାର ହୋଇନାହାନ୍ତି। ଆପଣ ଦେଖନ୍ତୁ ଯେ ଗିରଫ ହେବାର ଗୋଟିଏ ଦିନ ପରେ ଯଦି ଜଣେ ମାନୁଛି ହତ୍ୟା କଲା, ତାହେଲେ ଚାରି ଚାରି ଦିନ କ'ଣ ଜେରା କରୁଥିଲା ସିନ୍ଧିକେଲା ଥାନା ପୋଲିସ? ଟିଟିଲାଗଡ଼ ଥାନାରେ ଗୋବିନ୍ଦ ସାହୁ କରୁଥିଲେ କ'ଣ? ଜେସିବି ଡ୍ରାଇଭର ସୂଚନା ଦେଲେ ସେତେବେଳୁ କାହିଁକି ଖୋଳାଗଲାନି? ଇଏ ଘଟଣାକୁ କାହିଁକି ସମସ୍ତଙ୍କ ସାମ୍ନାକୁ ଅଣାଗଲା ନାହିଁ? ଆଉ ଏଇଥିପାଇଁ ସମସ୍ତଙ୍କ ସାମ୍ନାକୁ ଅଣାଗଲା ନାହିଁ ଯେ ଆରମ୍ଭରୁ ଏ ଘଟଣାକୁ ଚାପି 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 ରଖିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଜଣେ ଫେରାର ହେଉଛି, ଏକଥା ଗଣମାଧ୍ୟମ ସାମ୍ନାକୁ ଯାଉଛି, ଆପଣ ଦେଖନ୍ତୁ ଫେରାର ହେବାର ଖବର ବି ଏସ୍ପି ଦେଉନଥିଲେ। ଏସ୍ପି ଆସୁଛନ୍ତି ଟିଟିଲାଗଡ଼ ଷ୍ଟେସନ ବୁଲୁଛନ୍ତି, ଏସ୍ପି ଆସୁଛନ୍ତି ବ୍ୟାରେକ୍ ବୁଲୁଛନ୍ତି, କିନ୍ତୁ ଏକଥା କହୁନାହାନ୍ତି ଯେ ଗୋବିନ୍ଦ ସାହୁ ଭଳି ଗୋଟିଏ ହାର୍ଡ କୋର୍ କ୍ରିମିନାଲ ଯାହାକୁ ବଲାଙ୍ଗୀର ପୋଲିସ ମୋଷ୍ଟ ୱାଣ୍ଟେଡ଼ ଘୋଷଣା କରି ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା କରୁଛି, ସେ 51 ବର୍ଷୀୟ ଆକ୍ୟୁଜ୍ ଖସି ପଳାଉଛି। ପୋଲିସକୁ ଲାଜ ଲାଗିବା କଥା, ପୋଲିସକୁ ବୁଝିବା ଦରକାର ଯେ ଅପରାଧୀମାନଙ୍କୁ କେଉଁଠି ରଖାଯାଏ, କେମିତି ତଦନ୍ତ କରାଯାଏ। ଓ ଏକଥା ପୁରା ସ୍ପଷ୍ଟ ଯେ ଗୋବିନ୍ଦ ସାହୁଙ୍କୁ ଜାଣିଶୁଣି ଫେରାର କରାଇ ଦିଆଯାଇଥିଲା, ଏବେ ଗୋବିନ୍ଦ ସାହୁଙ୍କୁ କେଉଁଠି ନା କେଉଁଠି ଧରିଛନ୍ତି। ଆଉ ଗୋବିନ୍ଦ ସାହୁ ଏକଥା ପୁରା ସ୍ପଷ୍ଟ ଭାବରେ ମାନିଛି, ଆଉ ଗୋବିନ୍ଦ ସାହୁ ଏକଥା ବି ମାନିଛି ଏକାଧିକ ଲୋକ ମମିତା ମେହେରଙ୍କ ହତ୍ୟା ଘଟଣାରେ ଯୋଡ଼ି ହୋଇଛନ୍ତି। ଆଉ ଯେଉଁ ଦୁଇ ମୁଖ୍ୟ ସନ୍ଦିଗ୍ଧଙ୍କ ପଛରେ ବର୍ତ୍ତମାନ ପୋଲିସ ଧାଉଁଛି, ପୋଲିସ ଏକଥାକୁ ବି ଧ୍ୟାନ ଦେବା ଦରକାର। ଆମେ ଆଶା କରୁଛୁ ନିଶ୍ଚିତ ଭାବେ କମଳାକାନ୍ତ, ବଲାଙ୍ଗୀର ପୋଲିସର ଯେଉଁ ବେଇଜତ ହୋଇଛି, ବଲାଙ୍ଗୀର ପୋଲିସକୁ ଯେଉଁ ଅପମାନ ମିଳିଛି, ଏ ବେଇଜତ ଏ ଅପମାନକୁ ସାମ୍ନା କରିବା ପାଇଁ ଏ ଘଟଣାର ପୁରା ରଫା ଦଫା କରିବା ପାଇଁ ବଲାଙ୍ଗୀର ପୋଲିସ ଚେଷ୍ଟା କରିବ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାତି 3:30 ପ୍ରତ୍ୟେକ ଥାନାର ଆଇଆଇସି ଗୋଟିଏ ଗୋଟିଏ ଟିମ୍ ଗଠନ କରି ବର୍ତ୍ତମାନ ସନ୍ଦିଗ୍ଧଙ୍କ ଘର ଚାରିପିଟି ବୁଲୁଛନ୍ତି, ସେମାନଙ୍କ ବିଷୟରେ ଖବର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ସେମାନଙ୍କୁ ମଧ୍ୟ ଗିରଫ କରି ଦିଆଯିବ, କିନ୍ତୁ ବଲାଙ୍ଗୀର ପୋଲିସ ତା ଅପମାନ ତା ବେଇଜତ ସେତେବେଳେ ଫେରିପାଇବ ଯେତେବେଳେ ମୁଖ୍ୟ କାରପରଦାର ଥିବା ବଡ଼ ବଡ଼ ଲୋକ, ବଡ଼ ବଡ଼ ମନ୍ତ୍ରୀ, ବିଧାୟକ ଯେଉଁମାନେ ଆସିଥିଲେ ଗୋବିନ୍ଦ ସାହୁଙ୍କୁ ସୁରକ୍ଷା ଦେବା ପାଇଁ କହିଥିଲେ, ସେ ଲୋକଙ୍କୁ ଯେତେବେଳେ ସାମ୍ନାକୁ ଅଣାଯିବ ଏବଂ ସିନ୍ଧେଇକେଲା ଥାନା ପୋଲିସ ପାଖରେ ଥିବା ଏଫ୍ଆଇଆର୍କୁ ନେଇ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଟିଟିଲାଗଡ଼ ଥାନାରେ ହୋଇଥିବା ଏଫ୍ଆଇଆର୍ ଯେଉଁଥିରେ ଗୋବିନ୍ଦ ସାହୁ ଫେରାର ହୋଇଛି ବୋଲି ଦର୍ଶାଯାଇଛି, ସେ ଘଟଣାକୁ କିଏ ତଦନ୍ତ କରିବ, ଫେରାର କିଏ କଲା, ଫେରାର କେମିତି ହେଲା, 50-60 ଯବାନଙ୍କୁ ଜଣେ 51 ବର୍ଷୀୟ ବ୍ୟକ୍ତି ଚକମା କିଭଳି ଦେଲା, ଏ କଥା ସାମ୍ନାକୁ ଆସିବା ନେଇ ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ସବୁପରେ ବି ବର୍ତ୍ତମାନ ସମୟର ବଡ଼ ଖବର କମଳାକାନ୍ତ, ମମତା ମେହରଙ୍କୁ ହତ୍ୟା କରିଥିବା କଥା ଗୋବିନ୍ଦ ସାହୁ ନିଜେ ସ୍ୱୀକାର କରିଛି ଏବଂ ଜେସିବି ଡ୍ରାଇଭରଠୁ ହିଁ ସବୁ ସତ ସାମ୍ନାକୁ ଆସିଛି ବୋଲି କୁହାଯାଉଛି। କାହିଁକିନା ଆପଣ ଦେଖୁଥିଲେ କାଲି ଯେତିକି ଗାତ ଖୋଳା ହୋଇଥିଲା, ନିହାତି ଭାବରେ 10-10 ମଜୁରୀ ପକାଇକି ବି ସେ ଜାଗାକୁ ଖୋଳେଇ ପାରିବନି। ଏକଥା ଆମେ ସ୍ପଷ୍ଟ ଯେ ଜେସିବି ଡ୍ରାଇଭର ହିଁ ଖୋଳିଛି, ଜେସିବି ଡ୍ରାଇଭର ହିଁ ପୋତିଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଜେସିବି ଡ୍ରାଇଭର ମାଧ୍ୟମରେ ହିଁ ଖୋଳିଛି, ଆଉ ଜେସିବି ଡ୍ରାଇଭର ଯେଉଁଠି ପୋତିଥିଲା ସେ ଜାଗାକୁ ହିଁ ଦେଖେଇଛି। ଆଉ ଏକଥା ବର୍ତ୍ତମାନ ସମୟରେ ଗୁମର ଖୋଲିବ, ଯେଉଁ ପୋଡ଼ା ଅଂଶ ବାହାରୁଛି ଏବଂ ଯେଉଁ ଗହଣା ଆସବାବପତ୍ର, କ୍ଷମା କରିବ, ଜିନିଷପତ୍ର କିଛି ଅଂଶ ବିଶେଷ ବାହାରୁଛି, ସେଗୁଡ଼ିକ କେଉଁଠି ପଡ଼ିଛନ୍ତି, କାହିଁକିନା ଏଯାବତ୍ ଅନେକ ଘର ତାଲା ପଡ଼ିଛି। ବଲାଙ୍ଗୀର ପୋଲିସ ସେହି କଲେଜ ଭିତରେ, ଯେଉଁ ସନ୍ସାଇନ୍ ପବ୍ଲିକ ସ୍କୁଲ ଭିତରେ ପଶିବ ଏବଂ ଏସବୁ ଘଟଣାରୁ ପରଦା ହଟେଇବ କି ନାହିଁ, ଏବଂ ଆଶା କରାଯାଉଛି ଆଜି ଅପରାହ୍ନରେ ଭଙ୍ଗମୁଣ୍ଡା କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ଆଜି ହିଁ ରିମାଣ୍ଡ ଆବେଦନ କରାଯିବ। ରିମାଣ୍ଡରେ ଆସିଲେ ଗୋବିନ୍ଦ ସାହୁକୁ ସିନ୍ ରିକ୍ରିଏସନ୍ ପାଇଁ ବଲାଙ୍ଗୀର ପୋଲିସ ନେଇଯାଇପାରେ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ଏକାଧିକ ଲୋକ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସ୍ପଷ୍ଟ ହୋଇସାରିଛି, 3 ଜଣଙ୍କୁ ଅଟକ ରଖାଯାଇଛି, ଆଉ 2 ସନ୍ଦିଗ୍ଧ ଯିଏ ଗୋବିନ୍ଦ ସାହୁକୁ ସିଧାସଳଖ ସହଯୋଗ କରିଛନ୍ତି ଏବଂ ହତ୍ୟାରେ ତାଙ୍କର ସମ୍ପୃକ୍ତି ଅଛି ବୋଲି କୁହାଯାଉଛି, ସେମାନଙ୍କର ଖୁବ୍ ନିକଟ ସେ କଲେଜ ଭିତରେ ଏମିତି ବର୍ତ୍ତମାନ ବି ରହିଛି, ବନ୍ଦ କୋଠରୀ ରହିଛି, ତା ଭିତରେ ଅନେକ ରହସ୍ୟ ମଧ୍ୟ ରହିଛି। ଆପଣ ଯେମିତି କହୁଛନ୍ତି, ଗୋଟିଏ ପଟେ ପୋଲିସର ସନ୍ଦେହ ଘରେ ଆସୁଛି ଯେ ସେମାନେ 4 ଦିନ ଧରି ଗୁପ୍ତରେ ତାଙ୍କୁ ପଚରା ଉଚରା କରୁଥିଲେ, ନା ପ୍ଲଟ୍ ତିଆରି କରୁଥିଲେ ଯାହା ସ୍କ୍ରିପ୍ଟ ଲେଖା ହୋଇଥିଲା ଯେ କିଭଳି ତାଙ୍କୁ ଫେରାର କରାଯିବ, କିଭଳି ତାଙ୍କୁ ବଞ୍ଚାଯିବ, କିଭଳି ଘଟଣାକୁ ଚାପି ଦିଆଯିବ, କିନ୍ତୁ ସେଭଳି ସଫଳ ହେଲା।
ହେଲାନି ଏବଂ ବର୍ତ୍ତମାନ ଯେତେବେଳେ ଚାପ ଅଧିକ ପଡ଼ିଲା ସେତେବେଳେ ତାଙ୍କୁ ଗିରଫ କରାଯାଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଚାରି ଦିନ ଧରି ରହିଲା ସେତେବେଳେ ସେ କିଛି ବି ମାନିଲାନି, କିନ୍ତୁ ଯେତେବେଳେ ଗୋଟିଏ ଦିନ ଗିରଫ ହେଉଛି, ଚାପ ପଡ଼ୁଛି, ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି, ସେତେବେଳେ ସେ ଗୋଟିଏ ଦିନରେ ସୁନା ପିଲା ଭଳି ସବୁକିଛି ମାନି ଯାଉଛି, ଯେଉଁଟାକି ସାଧାରଣ ଜନତା ନିହାତି ଭାବରେ ପ୍ରଶ୍ନ କରୁଥିବେ। ଆଉ ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ବି କଲେଜ ଭିତରେ ଅନେକ ବନ୍ଦ କୋଠରୀ ରହିଛି, କାରଣ ଆଉ କେଉଁଠାରେ ତାଙ୍କୁ ପଡ଼ାଯାଇଛି, ଆଉ କେଉଁଠି ତାଙ୍କୁ ପୋଡ଼ିକି ସେଠାକୁ ଅଣାଯାଇଛି, ସେସବୁ କଥା ମଧ୍ୟ ବର୍ତ୍ତମାନ ତଦନ୍ତ ସପକ୍ଷ ରହିଛି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେତେବେଳେ ପୋଲିସ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଚୁପ୍ ହେଇ ବସୁଥିଲା, ବର୍ତ୍ତମାନ ଯେତେବେଳେ ଚାପ ପଡ଼ୁଛି ସେତେବେଳେ ବର୍ତ୍ତମାନ ଟିମ୍ ଗଠନ କରାଯାଉଛି। ତ ଏଠି ବଡ଼ ପ୍ରଶ୍ନ, ଚାପ ନିହାତି ପଡ଼ୁଥିଲା, ପୋଲିସ ନିହାତି ଭାବରେ ଅବହେଳା କରିଛି, ଏ କଥା ସ୍ପଷ୍ଟ ହେଉଛି, କିନ୍ତୁ ସେ ଚାପ କିଏ ପକାଉଥିଲା, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ନା ନାହିଁ, ସେ କଥା ରାଜ୍ୟବାସୀ ପଚାରୁଛନ୍ତି, ସାଧାରଣ ଜନତା ପଚାରୁଛନ୍ତି, ଏବଂ ଯେଉଁମାନେ ଘଟଣାକୁ ପୁରା ଦେଖିଛନ୍ତି ସେମାନେ ଏ କଥା ନିହାତି ଭାବରେ ପଚାରୁଛନ୍ତି। ତେବେ ସନ୍ତୋଷ, ଆପଣ ଯେମିତି କହୁଛନ୍ତି ଆଉ କିଛି ସମୟ ଅପେକ୍ଷା, ଯେତେବେଳେ ବୋଧ ହୁଏ ଆଉ ଯେଉଁ ଦୁଇ ସନ୍ଦିଗ୍ଧ ରହିଛନ୍ତି ସେମାନେ ଧରା ପଡ଼ିଯିବେ, କିନ୍ତୁ ଆଉ ଗୋଟେ ଆପଣ ଯେଉଁ କହୁଛନ୍ତି ଯେ ଏଥିରେ ଏକାଧିକ ଲୋକ ସାମିଲ ରହିଛନ୍ତି, ତ ଏଠି ଏମିତି କ'ଣ ଚାଲିଥିଲା ଯେଉଁଥିପାଇଁ ଗୋଟେ ଯୁବତୀଙ୍କର ଜୀବନ ଏଇଭଳି ଭାବେ ନିର୍ମଳ ଭାବେ ଯିବା ପାଇଁ ବାଧ୍ୟ କରାଗଲା ତାକୁ? ଦେଖନ୍ତୁ ନିଶ୍ଚିତ ଭାବେ କମଳାକାନ୍ତ, କୁହାଯାଉଛି ଆପଣ ଜାଣିଛନ୍ତି ଯେ କଲେଜର କଳାକାରନାମାଠୁ ଆରମ୍ଭ କରି ଯେଉଁ ଭୋଗଶାଳା ଖୋଲାଯାଇଥିଲା କଲେଜ ଭିତରେ ଏବଂ ଉପଭୋଗ କରିବା ଲୋକ ଥିଲେ ବଡ଼ ବଡ଼ ଲୋକ, ଏବଂ ଯେଉଁଥିପାଇଁ ଏ ଘଟଣା ଦୀର୍ଘ ଦିନ ଧରି ସାମ୍ନାକୁ ଆସିନଥିଲା, ପାଖାପାଖି 10 ବର୍ଷ ଭିତରେ ସରକାରୀ ଅନୁଦାନ ଏତେ ମାତ୍ରାରେ ଆସିଛି, ବୋଧହୁଏ ରାଜ୍ୟବ୍ୟାପୀ କୌଣସି ଘରୋଇ ସ୍କୁଲକୁ ଏତେ ମାତ୍ରାରେ ସରକାରୀ ଅନୁଦାନ ମିଳିନଥିବ, ତା ପୁଣି ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିକୁ ଖର୍ଚ୍ଚ କରାଯାଇଛି, ଏବଂ ଖର୍ଚ୍ଚ କରିଛି କିଏ, ଯିଏ ହେଉଛନ୍ତି ପାୱାରଫୁଲ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କରି ଅନୁଦାନ ହିଁ ମିଳିଛି। ଏବଂ ଆପଣ ଏକଥା ବୁଝିପାରନ୍ତୁ ଯେ ଯେଉଁଠି 10 ବର୍ଷ ଭିତରେ ଆଖି ପାଉନଥିଲା ଭଳି ପ୍ରାଇଭେଟ୍ ସ୍କୁଲ କଲେଜ ଯିଏ ଖୋଲିପାରୁଛି, ଯିଏ ଉପଭୋଗଶାଳା ଖୋଲିପାରୁଛି ବଡ଼ ବଡ଼ ଲୋକଙ୍କ ପାଇଁ, ଯିଏ ଭୋଗଶାଳା ରଙ୍ଗୀନଶାଳା ତିଆରି କରିପାରୁଛି ତା ଭିତରେ, ଆଉ ତା ଭିତରେ ସମସ୍ତଙ୍କୁ ସଂଶ୍ଲିଷ୍ଟ କରାଉଛି ଏବଂ ସମସ୍ତଙ୍କୁ ଆଣି ଯୋଡ଼ି ଦେଉଛି, ଯେଉଁଥିପାଇଁ କି ସରକାରୀ ଅନୁଦାନ ଆସୁଥିଲା ବେଶ ଭଲ ଭାବରେ ଚାଲିଥିଲା, ଏବଂ କୁହାଯାଉଥିଲା ସେଠି ଚାକିରି କରିଥିବା ଲୋକ ଯାହାର ପଦୋନ୍ନତି ଦରକାର, ଯାହାକୁ କିଛି ଦରମା ଅଧିକା ଦରକାର, ତାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଉ ସେ ସାକ୍ରିଫାଇସ୍ କ'ଣ ଏକଥା ସମସ୍ତେ ଜାଣିସାରିଛନ୍ତି, ତା ପରିବାର ଲୋକେ ଖୋଲିସାରିଛନ୍ତି ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ଯିଏ ଦେବ, ଯିଏ ଗୋବିନ୍ଦ ସାହୁ କଥାରେ ଚାଲିବ ତା'ର ଦରମା ପଡ଼ିବ, ତା'ର ପଦୋନ୍ନତି ହେବ, ଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଛାତ୍ରୀମାନଙ୍କର ଯଦି କାହାର ମାର୍କ ପଡ଼ିବାର ଅଛି, କାହାର ପ୍ରାକ୍ଟିକାଲରେ ଭଲ କରିବାର ଅଛି, ଏଥିପାଇଁ କ'ଣ କରିବାକୁ ପଡ଼ିବ, ଯେଉଁଠି ତାଙ୍କ ପରିବାର ଲୋକେ ମମତା ମେହେରାଙ୍କର ସାମ୍ନାକୁ ଆଣିଛନ୍ତି, ମମତା ମେହେରାଙ୍କର ସହଯୋଗୀ ସପାଠ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ କଲିଗ, ସେମାନେ ଏକଥା ସ୍ପଷ୍ଟ କରୁଛନ୍ତି ଯେ ସମସ୍ତଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଥିଲା। ଏମିତିକି ଅନେକ ଘଟଣା ଅଛି ଯେଉଁଠି ଗର୍ଭବତୀ ହୋଇଥିବା ଅନେକ ଝିଅ ଗର୍ଭପାତ ମଧ୍ୟ କରାଇଛନ୍ତି ବୋଲି ଏବେ ଏବେ ଧୀରେ ଧୀରେ ସୂଚନା ମିଳୁଛି। ଏସବୁ କଥାକୁ ଯେତେବେଳେ ମମତା ମେହେରା ଜାଣିଲେ ଏବଂ ଏକଥାକୁ ସାମ୍ନା କରିବା ପାଇଁ ଚେଷ୍ଟା କଲେ, କୁହାଯାଉଛି ଯେ ସେତେବେଳେ ହିଁ ସେ କଣ୍ଟା ସାଜିଲେ, ଗୋବିନ୍ଦ ସାହୁ ତାଙ୍କୁ ଫୋନ୍ କଲେ, କଲେଜର କିଛି ଜରୁରୀ କାଗଜପତ୍ର ଅଛି, ଦୀର୍ଘ ଦିନ ଧରି ହେବ ସ୍କୁଲ କଲେଜ ବନ୍ଦ ରହିଛି, କିଛି ଅନୁଷ୍ଠାନର କାଗଜପତ୍ର କାମ ଥିବା କଥା କହି ସିଧାସଳଖ ତାଙ୍କୁ କଲେଜକୁ ଡାକିଲେ, ଏବଂ କୁହାଯାଉଛି ଗୋଟିଏ ନିର୍ଦ୍ଦିଷ୍ଟ ଛକରେ ତାଙ୍କୁ ସେ ତାଙ୍କ ଗାଡ଼ିରେ ଆଣିଥିଲେ, ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ସେ ପରିବାର ଲୋକଙ୍କୁ ମଧ୍ୟ କହିଥିଲେ, ତାଙ୍କର ପରିଚିତ ଲୋକଙ୍କୁ ମଧ୍ୟ କହିଥିଲେ ଯେ ଏଭଳି ଗୋଟିଏ ଘଟଣା ଅଛି ଯେଉଁ ଘଟଣା ସାମ୍ନାକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଭୟଭୀତ କରାଯାଉଛି ଏବଂ ମୁଁ ଏ କଥାକୁ ସାମ୍ନାକୁ ଆଣିବି ନିଶ୍ଚୟ। ସେ ସତ୍ସାହସ ପାଞ୍ଜିଥିଲେ ଏବଂ ଯୁବତୀ ଜଣଙ୍କ ଯେଉଁମାନଙ୍କ ସହିତ ଅନ୍ୟାୟ ହେଇଛି, ଯେଉଁମାନଙ୍କ ସହିତ ଅତ୍ୟାଚାର ହେଇଛି, ସେମାନଙ୍କର ପୋଲ୍ ଖୋଲିବା ପାଇଁ ଯିଏ କରିଛି ତାଙ୍କର ପୋଲ୍ ଖୋଲିବା ପାଇଁ ସେ ପ୍ରସ୍ତୁତ ଥିଲେ, ଏବଂ ୟାରି ଭିତରେ ବୋଧହୁଏ କଣ୍ଟା ସାଜିଲା ଯେଉଁଥିପାଇଁ କି ମମତା ମେହେରଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଅଟକ ରଖାଯାଇଛି, ଜେସିବି ଡ୍ରାଇଭର ହିଁ ସତ କହିବ ସେ କେଉଁଠି ଖୋଳିଥିଲା, କେଉଁଠି ପୋତିଥିଲା, ୱାଚମ୍ୟାନ୍ ହିଁ କହିବ ଯେ ସେ କ'ଣ ଦେଖିଥିଲା, ଏବଂ +2 କଲେଜର ପ୍ରିନ୍ସିପାଲ କହିବେ ଯେ ଗୋବିନ୍ଦ ସାହୁ ତାକୁ କିଛି କହିଥିଲା ନା କହିନଥିଲା, ଏବଂ ଗୋବିନ୍ଦ ସାହୁ ଗିରଫ ହୋଇସାରିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଗୋବିନ୍ଦ ସାହୁ ବର୍ତ୍ତମାନ ସମୟରେ ବଲାଙ୍ଗୀର ପୋଲିସକୁ ଦେଇସାରିଛି, ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଖୁଲାସା କରିସାରିଛି। ୟା ଭିତରେ 2 ମୁଖ୍ୟ ସନ୍ଦିଗ୍ଧଙ୍କ ପାଖରେ ପୋଲିସ ଖୁବ୍ ନିକଟତର ରହୁଛି, ତାଙ୍କ ପାଖରେ ପହଞ୍ଚିବା ନାହିଁ ବର୍ତ୍ତମାନ ସମୟରେ ଚେଷ୍ଟା ଚଳାଇଛି। ଏ ସବୁ ଭିତରେ ଆଜି ଅପରାହ୍ନରେ ବଙ୍ଗବନ୍ଧୁ କୋର୍ଟରେ ତାଙ୍କୁ ହାଜର କରାଯିବ, ଏବଂ ସେଇଠୁ ତାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। କୁହାଯାଉଛି ଯେ ରିମାଣ୍ଡରେ ଆଣିବା ପରେ ସିନ୍ ରିକ୍ରିଏସନ୍ କରାଯିବା ପରେ ପ୍ରକୃତରେ କ'ଣ ଥିଲା, କ୍ରାଇମ୍ ପ୍ଲଟ୍ କ'ଣ ଥିଲା, ଏବଂ କ୍ରାଇମ୍ ସିନ୍ର ଇନ୍ଭଲ୍ଭମେଣ୍ଟ ପଛରେ ଆଉ କିଏ କିଏ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ମଧ୍ୟ ସାମ୍ନାକୁ ଅଣାଯିବ, ଏବଂ ଇନ୍ଭେଷ୍ଟିଗେସନ୍ ପରେ ମଧ୍ୟ ଅନେକ ଲୋକଙ୍କୁ ବନ୍ଧାଯିବା ନେଇ ସୂଚନା ମିଳୁଛି, ଏବଂ ଅପରାହ୍ନକୁ ଅପେକ୍ଷା କରାଯିବାକୁ ପଡ଼ିବ। ଏବଂ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ସିନ୍ଧେଇକଲା ଥାନା ପୋଲିସକୁ ବର୍ତ୍ତମାନ ଗୋବିନ୍ଦ ସାହୁକୁ ହସ୍ତାନ୍ତର କରା
ଥିବା ମାମଲାରେ କାଗଜପତ୍ର କାମ ସରିବା ପରେ ତାପରେ ତାଙ୍କୁ କୋର୍ଟକୁ ନିଆଯିବ ଏବଂ ଟିଟିଲାଗଡ଼ ଥାନାରେ ମଧ୍ୟ ଗୋଟିଏ ମାମଲା ହୋଇଛି, ସେଠିକି ମଧ୍ୟ ଟିଟିଲାଗଡ଼ ଥାନାକୁ ମଧ୍ୟ ଆସିପାରନ୍ତି। କିନ୍ତୁ କୁହାଯାଉଛି ହତ୍ୟାରେ ଏକାଧିକ ଲୋକ ସମ୍ପୃକ୍ତି ଅଛନ୍ତି, ଏକଥା ନିଜେ ଆୟୋ କହିଛନ୍ତି ଏବଂ ଏକାଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଚେଷ୍ଟା କରୁଛି। ୟା ଭିତରେ ଅପେକ୍ଷା କରିବାକୁ ପଡ଼ିବ ଯେ ଇଏ ତିନି ଅଟକ ଭିତରୁ ଏମାନଙ୍କୁ କାହାକୁ ଗିରଫ କରାଯାଇଛି, ଆଉ ଦୁଇ ସନ୍ଦିଗ୍ଧ ଯେଉଁମାନଙ୍କୁ ଖୋଜୁଛନ୍ତି ସେମାନଙ୍କୁ କାହାକୁ ଗିରଫ କରାଯାଉଛି। ପୁରା ହତ୍ୟା ଘଟଣାରେ କେତେ ଜଣ ସାମିଲ ଥିଲେ, କେଉଁ ସମୟରେ ହତ୍ୟା କଲେ, କେଉଁଠି ହତ୍ୟା କଲେ, କ୍ରାଇମ୍ ସିନ୍ କ'ଣ ଥିଲା, କ୍ରାଇମ୍ ପ୍ଲଟ୍ କ'ଣ ଥିଲା, କ୍ରାଇମ୍ର ବ୍ଲୁ ପ୍ରିଣ୍ଟ କିଏ ପ୍ରସ୍ତୁତ କଲେ, ଆ ମୁଖ୍ୟ କାର୍ପଟଦାର କିଏ, କ୍ରାଇମ୍ ସିନ୍କୁ କିଏ ପ୍ରୋଟେକ୍ସନ୍ ଦେବା କଥା କହିଥିଲା, ଏସବୁ ଘଟଣା ସାମ୍ନାକୁ ଆସିବ। ତାପରେ ପରେ କୁହାଯାଉଛି ଯେ ଟିଟିଲାଗଡ଼ ଥାନାରୁ ଯେତେବେଳେ ଗୋବିନ୍ଦ ସାହୁ ଫେରାର ହୋଇଛି, ଫେରାର ପଛରେ କିଏ, କେଉଁ ପାୱାରଫୁଲ୍ ଲୋକଙ୍କ ବଳରେ ସେ ଫେରାର ହେଲା, 50-60 ଯବାନ ସାମ୍ନାରେ, ଥାନା ଆଇଆଇସି ତାଙ୍କ ସହିତ, ଏସ୍ଆଇ ଏଏସ୍ଆଇଙ୍କ ସହିତ 2-4 କନେଷ୍ଟବଳ, ଥାନାର ସିସିଟିଭି, 15 ଫୁଟ ଉଚ୍ଚର ତାର ଜାଲି, ଏସବୁକୁ ଡେଇଁ ସେ କେମିତି ଗାୟବ ହେଲା ଏହାର ଉତ୍ତର ମଧ୍ୟ ବଲାଙ୍ଗୀର ପୋଲିସ ଦେବ। ନେତୃତ୍ୱ ବଳିଷ୍ଠ ପାୱାରଫୁଲ୍ ଅଫିସରଙ୍କ ଚାପରେ ଚାପି ହୋଇ ଏମାନେ ଛାଡ଼ି ଦେଇଥାନ୍ତି, ବୋଧହୁଏ ସେମାନଙ୍କୁ ମଧ୍ୟ ମହଙ୍ଗା ପଡ଼ିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ନହେଲେ ଅତି କମରେ ଚାକିରୁ ନିଲମ୍ବନ କରାଯିବ। ଯଦି ବଡ଼ ବଡ଼ ଲୋକ ଥାନ୍ତି ତାହେଲେ ସେମାନଙ୍କୁ କେମିତି ଦଣ୍ଡ ଦିଆଯିବ, ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଦିଆଯିବ, ଏଇଥିପାଇଁ କୁହାଯାଉଛି ବଡ଼ ବଡ଼ ଲୋକ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଏମିତି ବଡ଼ ବଡ଼ ଲୋକ ସନ୍ସାଇନ୍ ପବ୍ଲିକ୍ ସ୍କୁଲ ତାଙ୍କର ଆତ୍ମା ଥିଲା ବୋଲି କହୁଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଅପେକ୍ଷା କରିବାକୁ ପଡ଼ିବ। ଏ ମମତା ମେହରଙ୍କ ହତ୍ୟା ଘଟଣାରେ କାହା କାହା ନାଁ ଯୋଡ଼ି ହେଉଛି ଏବଂ ସେମାନଙ୍କୁ ସବୁ ଏ ଘଟଣାରେ ଫସିବାକୁ ପଡ଼ୁଛି କି ନାହିଁ ଏବଂ ସେମାନଙ୍କର ସମ୍ପୃକ୍ତି ଏ ଘଟଣା ସହିତ ଅଛି କି ନାହିଁ ଏବଂ ସେମାନେ ହିଁ ଇଏ ମୁଖ ଖୋଲିବେ ଯେ ଗୋବିନ୍ଦ ସାହୁ କୁକର୍ମ କରିଛି ସତ, କଳାକାରନାମା କରିଛି ସତ, ଭୋଗଶାଳା ଖୋଲିଥିଲା ସତ, କିନ୍ତୁ ଭୋଗଶାଳାରେ କିଏ କିଏ ଉପଭୋଗ କରୁଥିଲେ, କିଏ କିଏ ନିରୀହ ଛାତ୍ରୀଙ୍କ ଜୀବନ ନଷ୍ଟ କରିଥିଲେ, ଲଗାତାର ସେଠି ଥାନ୍ତୁ, ଆମେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ପୁଣି ଥରେ ଆସିବୁ। ତେବେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ପୁରା ଅପଡେଟ୍ ଦେଉଥିଲେ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ମମିତାଙ୍କୁ ହତ୍ୟା କରିଥିବା କଥା ମାନିଛି ଗୋବିନ୍ଦ, ଜେରା ବେଳେ ସତ ଉଗାଡ଼ିଛି ଏବଂ ଆଜି ହତ୍ୟାରେ ଏକାଧିକ ଲୋକ ସାମିଲ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ମୁଖ୍ୟ ସନ୍ଦିଗ୍ଧକୁ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଖୋଜୁଛି। ତେବେ ସବୁଠୁ ବଡ଼ କଥା ଯାହା ବର୍ତ୍ତମାନର ଆସୁଛି ସେ ହେଉଛି ଗୋବିନ୍ଦ ହତ୍ୟା କରିଥିବା ମାନିଛି ଏବଂ ମମିତାଙ୍କୁ ହତ୍ୟା କରାଯାଇଥିବା କଥା ଗୋବିନ୍ଦ କ୍ଷମା କରିବେ, ଗୋବିନ୍ଦ ଜେରା ବେଳେ ମାନିଛି। ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ରହିଛି, ତେବେ ଆଗକୁ ମଧ୍ୟ ଏ ଖବର ସମ୍ପର୍କିତ ପୁରା ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ବର୍ତ୍ତମାନ ପାଇଁ ଅର୍ଗସ୍ ବି ବ୍ରେକିଂରେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।